हाय फ्रेंड, मु कुंतला मो यूट्यूब चैनल को देखुथिबारु बहुत बहुत धन्यवाद। आज आम जड़ाबोडबिल जगार जुरुडी जगह को जीवा माइनिंग जगार चाषबास करती ना नहीं से विषय रे जानिबा। यार तो समस्ते माइनिंग रे ही काम करती। ताहले चलो जुरुडी को बुली आसबा। जोरुडी एठारे सबुआडे माइनिंग रही। एठा को बहुत दूर दूरांतर काम करने को लोग आसी था। एठारे पर्वपर्वाणी बहुत धूमधाम रे हुए। एठारे सबुआडे घर ही घर रही। ता भितर आपण देखा पाइबे तार जाली रे बाड़ होइथिबा छोट बगीचाटी। एथिरे रही बहुत प्रकार पनीपरिबा। ଆପଣ ଦେଖୁଥିବେ କେମିତି ତାର ଜାଲିରେ ସବୁ ବାଡ଼ ହେଇଛି। ଆପଣ ରମ୍ଭା ଦେଖନ୍ତୁ, ଏ ରମ୍ଭାଟା ତ ହେଇଗଲାଣି ବହୁତ। ଆପଣ ଦେଖନ୍ତୁ ଲେମ୍ବୁ ଏଠି ଅଛି, ଅମୃତଭଣ୍ଡା, ହଳଦୀ, ରମ୍ଭା, ବସୁଙ୍ଗା ଗଛ, ତାପରେ ରହିଛି ଆମର ସଜନା ଗଛ, ବିଲାତି, ବାଇଗଣ ସବୁ ଏଠି ଆପଣ ଦେଖିବାକୁ ପାଇବେ। ଲଙ୍କା ଗଛ ଦେଖନ୍ତୁ, ଏସବୁ ପନିପରିବା ଲଗେଇଥିବାର ମଣିଷ ଆଉ କେହି ନୁହନ୍ତି। ଏଠିକାର ବାସିନ୍ଦା ହେଉଛନ୍ତି ମହେନ୍ଦ୍ରନାଥ ଭଦ୍ରା ମଉସା। ସେ ସକାଳୁ ସକାଳୁ ଉଠି ବଗିଚାରେ ଘାସ ସଫା କରନ୍ତି ଏବଂ କୁଡ଼ା ଖୋସା ମଧ୍ୟ କରନ୍ତି ସାର ଦେଇକି। ଆପଣ ଦେଖିପାରୁଛନ୍ତି ଗଛ ଗୁଡ଼ାକୁ କେମିତି ସେ ଯତ୍ନ କରୁଛନ୍ତି। ତାପରେ ପୋକ ରୋଗରୁ ସବୁ ରକ୍ଷା କରିବା ପାଇଁ ସବୁ ସେ ଯତ୍ନ କରନ୍ତି। ତା ସହିତ ତାଙ୍କର ସ୍ତ୍ରୀ ମଧ୍ୟ କିଛି ସାହାଯ୍ୟ କରନ୍ତି। ଦେଖନ୍ତୁ କେମିତି ଶାଗ ଅଛି, ଏଠି ଶାଗ ସବୁ ସେ କେମିତି ତୋଳିକି ବିକ୍ରି କରିବେ, କିଛିଟା ଖାଇବେ ମଧ୍ୟ। ଆପଣ ଦେଖିପାରୁଛନ୍ତି ଏଠି ବହୁତ ପ୍ରକାର ଶାଗ ମଧ୍ୟ ଅଛି। ତା ସହିତ ଆପଣ ଦେଖନ୍ତୁ ବାଇଗଣ ଗୁଡ଼ା କେମିତି। ଆପଣ ଦେଖିପାରୁଥିବେ କେମିତି କଟର ଦ୍ୱାରା ସେ ବହୁତ ଯତ୍ନର ସହିତ ଫଳ କାଟୁଛନ୍ତି। ଏବେ ଜଷ୍ଟ ଫଳ ଆରମ୍ଭ କରିଛି। ଫୁଲ ମଧ୍ୟ ବହୁ ପରିମାଣରେ ହେବାକୁ ଆରମ୍ଭ ହୋଇଗଲାଣି। ଏଠାରେ ଭଡ଼ାରେ ରହୁଥିବା କିଛି ପିଲା ମଧ୍ୟ ତାଙ୍କୁ ସାହାଯ୍ୟ କରନ୍ତି ବଗିଚା କାମରେ। ଆପଣ ଦେଖିପାରୁଥିବେ। ଆପଣ ଲାଉ ଦେଖନ୍ତୁ କେତେ ସୁନ୍ଦର ହେଇଛି, ବହୁତ ଲମ୍ବା ଲମ୍ବା ଲାଉ ଗୁଡ଼ା ଏଗୁଡ଼ା। ଆପଣ ସାଇଜ୍ ଦେଖନ୍ତୁ, ତା ସହିତ କେତେ ସୁନ୍ଦର ଲାଗୁଛି ଲାଉଟା। ଔଷଧ ମାରିଥିଲେ ସେଇଦିନ ଦେଖ କେତେ ଗୁଡ଼େ ଭାଗ ହେଇଯିବ। ଏଟା ହେଇଯାଏ 2-3 ଭାଗ ନା। ରମ୍ଭା ଏବେ ଶେଷ ହେଇ ଆସିଲାଣି। ଆପଣ ଦେଖିପାରୁଥିବେ ଛୋଟିଆ ମଶା ତୋଳି ପକଉଛ। ବଡ଼ ହେବନି ନା। लंबा लंबा प्रथम जहाँ लंबा हौसला हरा रंग से बहुत बढ़िया लगे। बहुत लंबा है। नहीं एटा मीठा बहुत बढ़िया हो। लाल का କଲରା ମଧ୍ୟ ଫଳିବା ଷ୍ଟାର୍ଟ ହେଇଗଲାଣି। ଆପଣ ଦେଖିପାରୁଥିବେ। ଏଗୁଡ଼ା ହେଉଛି ଲାଲ କାଉରିଆ। ତାର ପତ୍ର ଏବଂ
ଫଳ ଖାଆନ୍ତି, ଟିକେ ଟିକେ ଖଟା ଖଟା ଲାଗେ ଆଉ। ଆପଣ ମାଉସୀକୁ ଦେଖନ୍ତୁ, ସେ ଏବେ ଭେଣ୍ଡି ତୋଳୁଛନ୍ତି। ଆଜି ସେ ବହୁତ ଖୁସି ଅଛନ୍ତି। ଭଲ ହେଇଛି ସବୁ ଭେଣ୍ଡି ଆଉ। ଏ ହେଉଛି ପାଣି କଖାରୁ। ଏବେ ପାଣି କଖାରୁ ତୋଳା ହେଉଛି। ବହୁତ ବଡ଼ ବଡ଼ ହୋଇଛି ପାଣି କଖାରୁ ଗୁଡ଼ାକୁ ବଡ଼ି ମଧ୍ୟ ତିଆରି କରାଯାଏ। ଆପଣ ଦେଖିପାରୁଛନ୍ତି କେତେ ବଡ଼ ବଡ଼। ଆମର ମଉସା ଭଲ ପଜ୍ ମଧ୍ୟ ଦେଉଛନ୍ତି। ଆପଣ କେମିତି ଟେକିଛନ୍ତି ଦେଖନ୍ତୁ। ମାନେ ଛୋଟ ଜିନିଷଟା ଯେମିତି ଟେକିକି ନିଅନ୍ତି ସେମିତି ଟେକିକି ମଧ୍ୟ ନେଉଛନ୍ତି। ଆମର ସେତିକି ବଳ ମଧ୍ୟ ପାଇବ। ତାପରେ ଆପଣ ଦେଖନ୍ତୁ ଗେଣ୍ଡୁ ଫୁଲ ମଧ୍ୟ ସାଇଡ଼ରେ ଲଗା ହେଇଛି। ତାପରେ ଦେଖନ୍ତୁ ପୋଇ କେମିତି ଲାଗିଛି ଲଗା ହେଇଛି। ରମ୍ଭା ଏବେ ନୂଆ ଦେଖୁନ୍ ମୁଁ କରିଦେଲି ଆପଣଙ୍କ ପାଇଁ ଏତିକି। ଆଉ ବି ଚେଷ୍ଟା କରିବି। ନାଁଟା ଟିକେ କହିଦିଅନ୍ତୁ। ନାମ ହେଲା ମୋର ମୁଁ ବାବୁ ବୁଢ଼ା ଲୋକ ମହେନ୍ଦ୍ର ନାଥ ବୋଦରା, M.N. ବୋଦରା। ଆଚ୍ଛା ଆଚ୍ଛା। ଆଦିବାସୀ, ଖାଣ୍ଟି ଆଦିବାସୀ। ବହୁତ ପ୍ରକାର ଜିନିଷ ତ ଲଗେଇଛନ୍ତି ଏଠି। ଏଠି ତ ଗଛ ତ ବହୁତ ପ୍ରକାର ଅଛି। ଆପଣ ଦେଖୁନ୍ ନିଜେ। ହଁ ଏଇଟା ଦେଖୁଛି। କାମ କରୁଛି ଆପଣ ନିଜେ ଦେଖିନନ୍ କେତେ ପ୍ରକାର ଗଛ ଲଗେଇছে। ବିଲାତି, ବାଇଗଣ, ବିଲାତି, ରମ୍ଭା, ଭେଣ୍ଡି ସବୁ ଲଗେଇଛନ୍ତି ଆଉ। ସବୁ ନିଜ ଖାଇବା ପାଇଁ ନା କିଛି ମାର୍କେଟକୁ ମଧ୍ୟ ସପ୍ଲାଏ କର? ବେଶୀ ହେଲା ନିଜେ ଖାଇବାରଠାରୁ ବେଶୀ କିଛି ହେଲା 2 ପଇସା ମିଳିବ ସେଗା ମୁଁ ବିକିଦେବି। ସାବୁନ ତେଲ ପାଇଁ ଖର୍ଚ୍ଚ ଆସିଯିବ। ଏଇ ହେଲା ମୋର ନୀତିଟା। ମଉସାକୁ ଦେଖନ୍ତୁ, ସେ ଆମ ସହିତ କଥା ହେଉଛନ୍ତି, ତଥାପି ସେ କାମ ଜମା ବନ୍ଦ କରିବାକୁ ନାରାଜ। କାହିଁକି ସେ ଗୋଟେ ଚାଷୀ, ତାକୁ ପୁରା ମନ ଧ୍ୟାନ ଦେଇକରି ସେ କାମ କରନ୍ତି ଏସବୁ। ଆପଣ ଦେଖିପାରୁଛନ୍ତି କେମିତି ସେ କୋଡ଼ିକି ଓପାଡ଼ିକି ଫୋପାଡ଼ି ଦେଉଛନ୍ତି। ଆପଣଙ୍କର ବୟସ ପାଖାପାଖି କେତେ ହେଇଯିବ? ଆପଣ ତ 71 ବୟସ 71 କ୍ରସ୍ କରିଗଲି। ବାପରେ 72 ପହଞ୍ଚିବାର 2 ମାସ ପରେ। ଏତେ ବୟସରେ ବି ଆପଣ ପୁରା ୟଙ୍ଗ ପିଲା ପରିକା କାମ କରୁଛନ୍ତି। ନା ୟଙ୍ଗ ପିଲା ପରିକା କାମ କରୁଛନ୍ତି। କାମ କରବାର ତ ଶକ୍ତି ଅଛି ଭଗବାନର ଆଶୀର୍ବାଦରେ। କିଛିଟା ବଡ଼ ଅଛି। ବାସ୍ତରୀ ତାହେଲେ ପହଞ୍ଚିଗଲା ଆପଣ। ସରକାର ଥ୍ରୋରୁ କିଛି ସାହାଯ୍ୟ ମୁଁ କିଛି ପାଇନାହିଁ। ସରକାରକେ କହି ନାହିଁ, ଜଣାଇ ନାହିଁ, ଆବେଦନ କରିନାହାନ୍ତି। ଏଇଟା ହେଲା ମୋର ଭୁଲଟା। ତାକୁ ଦେଖନ୍ତୁ କେମିତି ସେ ଓପାଡ଼ିବାରେ ବ୍ୟସ୍ତ। ବାଃ କେତେ ଓପାଡ଼ି ଦେଇକି ଦେଖନ୍ତୁ କେମିତି ଫୋପାଡ଼ି ଦେଲେ। ହଁ, ମଉସାଙ୍କର କିଛି ଘର ଅଛି, ସେଥିରେ ସେ ଘର ଭଡ଼ା ଛାଡ଼ନ୍ତି, କିଛି ପଇସା ପାଆନ୍ତି ମଧ୍ୟ। ତା ସହିତ ଛୋଟ ଦୋକାନଟିଏ ମଧ୍ୟ ଅଛି, ସେଥିରେ ସେ 2 ପଇସା ରୋଜଗାର ମଧ୍ୟ କରନ୍ତି। ତାଙ୍କର ସ୍ତ୍ରୀ କିଛି ତାଙ୍କୁ ସାହାଯ୍ୟ କରନ୍ତି। ଆପଣ ଏବେ ଦେଖିପାରୁଛନ୍ତି ଯେମିତି ହାଟକୁ ଯିବା ପାଇଁ ସେ ରମ୍ଭା ଗୁଡ଼ା ସବୁ ବିଡ଼ା ବାନ୍ଧୁଛନ୍ତି। କିଛି ତେଲ ମଧ୍ୟ ଦେଶୀ ତେଲ, କରଞ୍ଜ ତେଲ, ନିମ୍ବ, ସୋରିଷ ଏସବୁ ବିକନ୍ତି। ଚାଲ ମଉସା ବଜାର। ଚାଲନୁ ରେପ ଯୁଆ ଚାଲଲା। ରେପ ଯୁଆ ତତଙ୍ଗ ତୁମେ ଆଡ଼େ ଲାଗ ଯାହା କରବାର କର। ମଉସା ଆମର ବହୁତ ମଜାକିଆ ମଉସା। ସେ ଏବେ ଡାକି ଯାଉଛନ୍ତି ପନିପରିବା ପାଇଁ। ଦେଖିଲେ ତ ଆମ ମଉସାକୁ ମାଇନିଂ ଏରିଆର ହେଇ ମଧ୍ୟ ଛୋଟ ବଗିଚା କରିକି କେମିତି ଚାଷବାସ କରୁଛନ୍ତି। ଅନେକ ପ୍ରକାର ଚାଷ କରୁଛନ୍ତି ତାଙ୍କ ବଗିଚାରେ। ନିଜେ ମଧ୍ୟ ଖାଇ ହାଟକୁ ନେଇ କିଛି ଜିନିଷ ବିକ୍ରି କରି 2 ପଇସା ଇନକମ୍ କରୁଛନ୍ତି। ଆପଣମାନେ ମଧ୍ୟ ଛୋଟ ବଗିଚା କିମ୍ବା ଛାତ ଉପରେ ଚାଷ କରିପାରିବେ। ନିଜେ ଖାଇ ମଧ୍ୟ ହାଟକୁ ନେଇ ବିକ୍ରି କରିପାରିବେ, କିଛି 2 ପଇସା ଇନକମ୍ କରିପାରିବେ। ଭିଡ଼ିଓଟି କେମିତି ଲାଗିଲା? ଭିଡ଼ିଓ ଯଦି ଭଲ ଲାଗିଥିବ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିଦେବେ। ନେକ୍ସଟ ଭିଡ଼ିଓରେ ଦେଖା ହେବା। ଆଜି ପାଇଁ ରହୁଛି। ବାଏ ବାଏ।